ଆଜି କାହିଁକି ଆମ ଦୁଇ ଜଣଙ୍କ ଭିତରେ ଲାଗିଲା ଝଗଡ଼ା ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ ସାଙ୍ଗ ହୋଇ ବାହାରି ଯାଇଥିଲୁ ଜନ୍ମଦିନର କେକ୍ କାଟିବା ପାଇଁ। ଆଜି ଜନ୍ମଦିନ ଥିଲା ଜଣଙ୍କର, ଆଉ ଏଠି କେକ୍ ଧରି ବସିଛି ଆଉ ଜଣେ। ଆଉ ମୋ ଭାଇ ତ ଏଠି ଏମିତି ଶୋଇଛି, କୋଉ ଜଇଁ ପୁଅ ବି ଏମିତି ଶୋଇବନି। ଆଜି ଥିଲା ଆମ ସାନ ଭାଇ ବନୁର ଜନ୍ମଦିନ। ଆଉ କାଳ ବିଳମ୍ବ କରା ନ ଯାଇ ଝୁରୁଝୁରୁକା ବାଣ ଲଗାଗଲା ଆଉ କେକ୍ କାଟିବା କାର୍ଯ୍ୟକ୍ରମଟି ଆରମ୍ଭ କରାଗଲା। ଆଉ ତାପରେ କଟା ହେଇଥିବା କେକ୍କୁ ଆମ ସମସ୍ତଙ୍କ ଭିତରେ ଟିକେ ଟିକେ ବଣ୍ଟା ଯାଇଥିଲା। ଆଉ ଏଇ ଟିକେ ଟିକେ କେକ୍ରେ କୋଉ ମୋ ପେଟ ପୁରିବ ଯେ, ଆଉ ସେଇଥିପାଇଁ ଆରମ୍ଭ ହୋଇଯାଇଥିଲା ଆମ ଭିତରେ ମହାଭାରତ। ତାପରେ ଆରମ୍ଭ ହୋଇଯାଇଥିଲା ଆମର ବଦମାସି। ଜନ୍ମଦିନର ମାନେ ହିଁ ତ ପାଟିତୁଣ୍ଡ, ହୋ ହଲ୍ଲା ଆଉ ମଜାମସ୍ତି। ଆଉ ସାଙ୍ଗମାନେ ସାଥିରେ ଥିଲେ କେତେବେଳେ ଯେ ସମୟଟା ଚାଲିଯାଏ ଜଣା ହିଁ ପଡ଼େନି। ଶେଷରେ ମଜାମସ୍ତି ସାରି ଆଦରର ଭାଇ ବନୁକୁ ଜନ୍ମଦିନର ଢେର ସାରା ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆମେମାନେ ଫେରିଥିଲୁ ଘରକୁ। ରହୁଛି, ଜୟ ଜଗନ୍ନାଥ।